ଆମେ ବଞ୍ଚି ରହିବା ପାଇଁ ମୁଖ୍ୟତଃ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଉପରେ ନିର୍ଭର କରୁ। ଏତଦ୍ ବ୍ୟତୀତ ଆମେ ବିଭିନ୍ନ ଜିନିଷକୁ ନିକଟରୁ ଦେଖୁ ଓ ଆବଶ୍ୟକତା ଅନୁସାରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଭାବିଲ ଦେଖି, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାରର ବସ୍ତୁ? ଏଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଦି କ'ଣ ସବୁ ଏକ ପ୍ରକାର? ଏସବୁ କ'ଣ ଆମେ ଏକ ପ୍ରକାର କାର୍ଯ୍ୟରେ ବ୍ୟବହାର କରୁ? ଆମେ ଜାଣୁ ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ। ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଓ ସେହି ଅନୁସାରେ ସେଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଅନ୍ତି। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। କପା, ରେଶମ, ପଶମ, ନାଇଲନ୍ ଆଦି ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମ ଘର ତିଆରି ହୋଇଥାଏ। ଘର ତିଆରି ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ ଏବଂ ଖାଦ୍ୟ ପଦାର୍ଥରୁ ଆମେ ଘର ତିଆରି କରିପାରିବା ନାହିଁ, କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ। ସେଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ବସ୍ତୁଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ମଧ୍ୟ ଥାଇପାରେ। ବସ୍ତୁର ଶ୍ରେଣୀବିଭାଗ। ସ୍ୱଚ୍ଛ ଓ ଅସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରେ ତାହା ହେଉଛି ସ୍ୱଚ୍ଛ ଓ ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରେ ନାହିଁ ତାହା ହେଲା ଅସ୍ୱଚ୍ଛ ବସ୍ତୁ। ଆମେ ସ୍ପର୍ଶ କରି ଜାଣିବା ଚିକ୍କଣ ଓ ହାବଡ଼ା ଖାବଡ଼ା ବସ୍ତୁ। ଆମେ ଚାପ ଦେଇ ପରୀକ୍ଷା କରି ଜାଣିପାରିବା କେଉଁଟା କଠିନ ବା ନରମ ବସ୍ତୁ। ହାତରେ ଟେକି ଜାଣିପାରିବା କେଉଁଟା ହାଲୁକା ଓ କେଉଁଟା ଓଜନିଆ ବସ୍ତୁ। ପ୍ରାକୃତିକ ଓ କୃତ୍ରିମ ବସ୍ତୁ। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ପଥର ଗୋଟିଏ ପ୍ରାକୃତିକ ବସ୍ତୁ ହେଲେ ପଥରରୁ ତିଆରି ହୋଇଥିବା ମୂର୍ତ୍ତି ଗୋଟିଏ କୃତ୍ରିମ ବସ୍ତୁ ଅଟେ। ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ଓ ଅନ୍ୟ କେତେକ ନିର୍ଜୀବ ଶ୍ରେଣୀୟ ଅଟନ୍ତି। ଗାଈ, ଗୋରୁ, ଛେଳି, ମେଣ୍ଢା, ଗଛ, ଲତା ସମସ୍ତେ ଜୀବ। ଏମାନଙ୍କର ଜୀବନ ଅଛି। ଯେଉଁମାନଙ୍କର ଜୀବନ ନାହିଁ ସେମାନେ ନିର୍ଜୀବ ଶ୍ରେଣୀୟ ଅଟନ୍ତି। ବାଲି, ପଥର, ଲୁହା, କବାଟ, ଚୌକି, ଟେବୁଲ ଇତ୍ୟାଦି ଜିନିଷର ଜୀବନ ନାହିଁ, ଏମାନେ ନିର୍ଜୀବ ଶ୍ରେଣୀୟ ଅଟନ୍ତି। ପିଲାମାନେ, ତୁମ ପାଇଁ କିଛି ଘର କାମ ଦିଆହେଲା। ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ପାର୍ଥକ୍ୟ ଟେବୁଲକୁ ପୂରଣ କରିବ। ପ୍ରାକୃତିକ ଓ କୃତ୍ରିମ ବସ୍ତୁର ଶ୍ରେଣୀବିଭାଗ ଥିବା ଟେବୁଲକୁ ପୂରଣ କରିବ। ଜୀବ ଓ ନିର୍ଜୀବ ଟେବୁଲକୁ ପୂରଣ କରିବ।